ଅର୍ଚ୍ଚନା ନାଗଙ୍କ ବିସ୍ଫୋରକ ବୟାନ କହିଲେ ମୋତେ ଫସାଇ ଦିଆଯାଇଛି, କାହାକୁ ଛାଡ଼ିବିନି, 30 ମିନିଟରେ ମୁଖା ଖୋଲିଦେବି। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ମନୋଜ ଦାସ ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢ଼ାଉ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଦକ୍ଷିଣ ଆମେରିକାର ଗେଟ୍ୱେ କୁହାଯାଉଥିବା କଲମ୍ବିଆରେ ପୁଣି ଥରେ ଭୂସ୍ଖଳନ, ମାଟି ତଳେ ଦବିଗଲା ଯାତ୍ରୀବାହୀ ବସ୍ ଓ ଅନ୍ୟ ଯାନବାହନ, 43 ଜଣଙ୍କ ମୃତ୍ୟୁ ସୂଚନା। ଅଭିନେତା ପରେଶ ରାୱଲଙ୍କୁ ମହଙ୍ଗା ପଡ଼ିଲା ବଙ୍ଗାଳୀ ବିରୋଧୀ ମନ୍ତବ୍ୟ, ପରେଶଙ୍କ ବିରୋଧରେ ଦାୟର ହେଲା ମାମଲା, ଭାରତୀୟ ପିଙ୍ଗଳ କୋର୍ଟ ଧାରା 153 ଅଧୀନରେ ଏତଲା ଦାୟର। ଇଂଲଣ୍ଡର ନାଟକୀୟ ବିଜୟ, ପାକିସ୍ତାନ 74 ରନ୍ରେ ପରାସ୍ତ, 9 ରନ୍ରେ 5 ୱିକେଟ୍ ହରାଇଲା ପାକିସ୍ତାନ।